ଯିଏ ପ୍ରାର୍ଥନା ଶୁଣନ୍ତି ଉତ୍ତର ଦିଅନ୍ତି ହେମନ୍ତ ମୋ ପ୍ରଭୁ ଅଟନ୍ତି। ଯିଏ ପ୍ରାର୍ଥନା ଶୁଣନ୍ତି ଉତ୍ତର ଦିଅନ୍ତି ହେମନ୍ତ ମୋ ପ୍ରଭୁ ଅଟନ୍ତି। ତାଙ୍କ ପଦେ ସମର୍ପି ମନ ପ୍ରାଣ, ତାଙ୍କ ପଦେ ସମର୍ପି ମନ ପ୍ରାଣ। ଦୁଃଖ ଭୁଲିଛି ମୁଁ माय डियर फ्रेंड्स, जदि आपण मानक आमर ए भिडियोटी भल लगे ताहले भिडियो को लाइक शेयर सब्सक्राइब करने को भूलिए। थैंक यू, नमस्कार।